ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତ୍ରିଲୋଚନ ଦୀକ୍ଷିତ। ଲାଇଫଷ୍ଟାଇଲ୍ ଦେଖୁଛନ୍ତି ଆପଣ। ରାତି ଅଧରେ ଦେଖନ୍ତୁ କିପରି ଆମେ ଗଲୁ ଇଟା ମେସିନ୍ଟାକୁ ଆମ ନିଜର ଖୋଲିଲୁ। ଖୋଲିଲା ପରେ ସଫା କରିବାରେ ଲାଗି ପଡ଼ିଲୁ। ସଫା କରୁ କରୁ ତା ଭିତରୁ ବାହାରିଲା ଏକ ଜରି ପାଇଁ ପ୍ରୋବ୍ଲେମ୍ ଦେଖାଉଥିଲା ମେସିନ୍। ସେଥିପାଇଁ ଲାଗି ପଡ଼ିଲୁ ଜରି କାଢ଼ିବାରେ। ଜରି ବାହାର କଲା ପରେ ଫିଟିଂ କଲୁ। ଦେଖନ୍ତୁ ହାତରେ ବାଡ଼ି ଫିଟିଂ କଲୁ, ତଥାପି ପଶିଲାନି। ଶେଷରେ ପୁଣି ପ୍ରୟାସ କଲୁ ଯେ ଟିକେ ଠୁକେଇକିରି ପୁରେଇବା ପାଇଁ। ଦେଖନ୍ତୁ କେମିତି ଠୁକିଆ ହେଉଛି।